ଅନଲାଇନ୍ ଗେମ୍ ତାକୁ ଗୋଟେ କ୍ରିଏଟ୍ କରିକି ତାକୁ ବ୍ଲାକମେଲିଂ କରୁଛନ୍ତି। ଜୀବନ ହାରି ବାପା ମାଆଙ୍କ ଠାରୁ କ୍ଷମା ମାଗିଲେ ଯୁବକ। ନିଜର ଅନିଚ୍ଛା ସତ୍ତ୍ୱେ ଭୁଲ ପରେ ଭୁଲ କରି ବସିଥିଲେ, ଯେଉଁଥିପାଇଁ ନିଜ ବାପାଙ୍କୁ ସର୍ବଶାନ୍ତ ହେବାକୁ ପଡ଼ିଛି। କିଛି ଖଳ ପ୍ରକୃତି ସାଙ୍ଗମାନଙ୍କ ସହ ମିଶି ଟ୍ରେଡିଂ ଓ ଗେମିଂରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇବା ପରେ ଶେଷରେ ଜୀବନ ହରାଇଲେ ଯୁବକ। ଗୋଟିଏ ଚିଠିରେ ନିଜ ବାପା ମାଆଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ମାଆ ବାପା ମୋତେ କ୍ଷମା କରିଦେବ, ମୁଁ ମୋ ଜୀବନରେ କେବେ ବି ଭାବିନଥିଲି ମୁଁ ତୁମମାନଙ୍କ ସହିତ ଜାଣି ଜାଣି ଏମିତି ସବୁ କରିବି ବୋଲି, କିନ୍ତୁ ମୋ ପରିସ୍ଥିତି ମୋତେ ଏସବୁ କରିବା ପାଇଁ ବାଧ୍ୟ କଲା। ମୁଁ ସତ କହୁଛି, ମୁଁ ଯେତେ ତା ଭିତରୁ ବାହାରିବାକୁ ଚେଷ୍ଟା କଲି ତା ଭିତରେ ସେତେ ଫସିଗଲି। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ମୁଁ ଚାଲିଗଲା ପରେ ତୁମକୁ ଟିକେ ଖୁସିରେ ରଖନ୍ତୁ। ମୁଁ ମୋ ଜୀବନକାଳ ଭିତରେ କିଛି ବି ଖୁସି ଦେଇପାରିଲିନି, ଦୟାକରି ମୋତେ କ୍ଷମା କରିଦିଅ। ସେଭଳି ଦ୍ୱିତୀୟ ଚିଠିରେ ଭୋଳା କାକା ଆଉ ଭୁଟୁ କାକା ପାଇଁ ଲେଖିଛନ୍ତି, ତମ ଦୁଇଜଣଙ୍କୁ ମୁଁ ମୋ ଜୀବନଠାରୁ ବି ଅଧିକ ବିଶ୍ୱାସ କରେ। ଭୋଳା କାକା, ମୁଁ ଜାଣିଛି ତମେ ଦୁଇଜଣ ହିଁ ମୋର ଏକ ସାହାଭରସା ମୋ ବାପା ମାଆଙ୍କ ପାଇଁ। ଦୟାକରି ମୁଁ ଚାଲିଗଲା ପରେ ମୋ ବାପା ମାଆଙ୍କ ଟିକେ ଧ୍ୟାନ ରଖିବ, ମୋ ଜୀବନକାଳ ଭିତରେ ମୁଁ ତାଙ୍କୁ କିଛି ଦେଇପାରିଲି ନାହିଁ, ତମେ ବି ମୋତେ କ୍ଷମା କରିଦେବ ମୁଁ ଜାଣିଛି। ମୋ ପାଇଁ ତମେ ବି କେଉଁଠି ନା କେଉଁଠି କଷ୍ଟ ପାଇବ, କିନ୍ତୁ ଦୟାକରି ମୋ ମା ବାପାଙ୍କ ନିଜ ଭାଇ ଭାଉଜଙ୍କ ଭଳିଆ ଧ୍ୟାନ ରଖିବ ଆଉ ମୋତେ କ୍ଷମା କରିଦେବ। ବାଙ୍ଗାଲୋରଠାରେ ଇନଫୋସିସ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ କିଛି ସାଙ୍ଗ ତାଙ୍କୁ ଆଇଡିକୁ ବ୍ୟବହାର କରି ଟ୍ରେଡିଂ ଆଣ୍ଡ ଗେମିଂରେ ଟଙ୍କା ଲଗାଇଥିଲେ। ଯେତେବେଳେ କ୍ଷତି ସହୁଥିଲେ ସେତେବେଳେ ସାଙ୍ଗମାନେ ସୌମିତ୍ରଙ୍କୁ ଜବରଦସ୍ତି ଟଙ୍କା ମାଗିଥିବା ପରିବାର ଲୋକେ କହିଛନ୍ତି। ଏହିପରି ସୌମିତ୍ରୀ ଲକ୍ଷାଧିକ ଟଙ୍କା ତାଙ୍କ ସାଙ୍ଗମାନଙ୍କୁ ଦେବା ସତ୍ତ୍ୱେ ବାକି ଟଙ୍କା ନ ଦେଇପାରିବାରୁ ଜଳେଶ୍ୱର ଥାନାରେ ମାମଲା ପହଞ୍ଚିବା ପରେ ତାଙ୍କ ବାପା ଜମି ବିକ୍ରି କରି 12 ଲକ୍ଷ ଟଙ୍କା ସୁଝିଥିବା କଥା କହିଛନ୍ତି। ଏହିଭଳି ବାରମ୍ବାର ବ୍ଲାକମେଲର ଶିକାର ହେବାକୁ ନେଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ସେ ଗେମ୍ ଯେ ଜିନିଷ, ଏଇଟା ଗୋଟେ ଆଇଡ଼ି ଖୋଲିକିରି ଏଇଟା ଗୋଟେ ଚ୍ୟାନେଲରେ କେମ ହେଉଛି, ତେଣୁ ଏ ଜିନିଷଟା ସେ ଯେତେ ଛୁଆ ପ୍ରମାଣ କରିବାକୁ କହୁଥିଲା, ପ୍ରଥମ ଥର ଫସିଯାଇଥିଲା କିଛି ପ୍ରମାଣ ରଖିନଥିଲା, ଏଇ ସେକେଣ୍ଡ ଟାଇମ୍ ସେ ଧରିବ ବୋଲି ଗୋଟେ ପ୍ରମାଣଟା ରଖିଛି। ତେଣୁ ଲୋକଙ୍କୁ ମୋତେ ଟଙ୍କା ଦେବ, ବାରମ୍ବାର ଏମିତି ହେଉଛି, ବ୍ଲାକମେଲ ଶିକାର ହେଉଛି, କିଛି କହିବି, ଏମିତି କହିକି ଦେଖିଲା ତାହେଲେ ଠିକ୍ ଅଛି, ମୁଁ ଗୋଟେ ଲେଖିକି ଦେବି। ସେ ଲେଖିକି ଦେବ ସେ ଜିନିଷଟା ଲେଖିଛି, ଆଉ ସେ ଲେଖାଟା ଲେଖିଛି ଆସିକି ଦେବ ଗୋଟେ ଲେଖିଛି। ମୋ ପୁଅ ଆତ୍ମହତ୍ୟା କରିବାର କାରଣ ହେଉଛି ତା ଲ୍ୟାପଟପ୍ ଆଉ ମୋବାଇଲ ଛଡ଼ାଇ ନେବା ଦ୍ୱାରା ସିଏ ଶନିବାର ଦିନ ଇଣ୍ଟରଭ୍ୟୁ କରି ଦେଇପାରିଲାନି, ସେଇଥିପାଇଁ ସିଏ ଆତ୍ମହତ୍ୟା କରିଦେଲା। ଅନଲାଇନ୍ ଗେମ୍ ତାକୁ ଗୋଟେ କ୍ରିଏଟ୍ କରିକି ତାକୁ ବ୍ଲାକମେଲିଂ କରୁଛନ୍ତି। ସେ ସୁଇସାଇଡ୍ କରିବା କାରଣ ହେଉଛି ସେଇ ଯେ ଯେଉଁ ବାପା ମାଆଙ୍କୁ ଯେ ଏଇ ଯେ ଭଳିଆ କଥା ତାଙ୍କୁ ଯେ ଫସି ଦିଆଗଲା ଥାନାରେ ତାଙ୍କ ନାଁରେ, ଗୋଟେ ସେ ଅତ୍ୟଧିକ ବାରମ୍ବାର କହିବା, ଗୋଟେ ଭଲ ପିଲାକୁ ଯଦି ବିଭିନ୍ନ ପ୍ରକାର ତାକୁ ଫସି ଦିଆଯିବ, ତା ମାଇଣ୍ଡକୁ ଗୋଟେ ଏମିତି ଇଏ ହେଇଗଲା, କ୍ରେକ୍ କରିଗଲା ଯେ ସେ ବାଧ୍ୟ ହୋଇକି ସୁଇସାଇଡ଼ କରିବା ପାଇଁ ଏକଦମ ବାଧ୍ୟ ଡିସିସନ ନେଇଗଲା। ଭାଗବତ ଗୀତରେ ବର୍ଣ୍ଣିତ, କୁସଙ୍ଗେ ସଙ୍ଗ ମିଳନ ଅକାଳେ ମୃତ୍ୟୁ ଲକ୍ଷଣ। ଆପଣ ବି କୌଣସି ବାହାର ସ୍ଥାନକୁ ଚାକିରି କିମ୍ବା ପାଠ ପଢ଼ିବାକୁ ଗଲେ ଆପଣ ସାଙ୍ଗେ ଏଭଳି ବହୁତ ବନ୍ଧୁ ଭେଟିବେ, ତାଙ୍କୁ ବିଶ୍ୱାସ କରିବା ପୂର୍ବରୁ ସେ କିଭଳି ପିଲା ଭଲ ଭାବେ ବୁଝି ନିଅନ୍ତୁ, ନହେଲେ ଆପଣ ବି ବିପଦରେ ପଡ଼ିପାରନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।